ମୁଁ ତୁମ ପାଇଁ ମରୁଛି ଆଉ କାହାକୁ ସହଜରେ କହିଦେବ। ମୁଁ ତୁମ ପାଇଁ ମରୁଛି ଆଉ କାହାକୁ ସହଜରେ କହିଦେବ। ତୁମ ପାଇଁ ଏମନ ଦିନ ରାତି କାନ୍ଦୁଛି, ଏହା କହି ପ୍ରେମ ହାସିଲ କରିନେବ। ହେଲେ ମୁଁ ତୁମକୁ ଯେମିତି ଭଲ ପାଉଛି ସେମିତିକା ଭଲ ପାଇବା ପାଇପାରିବ? ଭଲ ପାଇବାର ଯନ୍ତ୍ରଣା ଜଳୁଥିବା ନିଆଁକୁ ପଚାର। ଭଲ ପାଇବାର ଯନ୍ତ୍ରଣା ଜଳୁଥିବା ନିଆଁକୁ ପଚାର। ଏ ଭୂଇଁର ଶୋଷ ମେଘ ଭରସାକୁ ପଚାର। ଏ ମନରେ ତୁମ ପାଇଁ ଅଛି କେତେ ଆଶା, ମୋତେ ନୁହେଁ ନିଜ ନିଜକୁ ପଚାର। କାଲି ଯିଏ ମୋର ଥିଲା ଆଜି ଆଉ କାହା ରହିଗଲା। ତା ପାଇଁ ଏମନ ସବୁ କଥା ଶୁଣୁଥିଲା, ଜାଣି ହେଲା ନାହିଁ କେବେ ଧୋକା ଦେଇଗଲା। ଏତେ ଦିନ ତା ସହିତ ରହିଲି, ଚୁଲବୁଲି ବୋଲି ମୁଁ ଜାଣିନଥିଲି। ପ୍ରେମ ନାଁରେ ମୋ ସହିତ ଖେଳୁଥିଲା, ଏବେ ମୁଁ ବୁଝିପାରିଲି। ମୁଁ କୌଣସି ପବନ ନୁହେଁ ଯେ ହଜିଯିବି, ମୁଁ କୌଣସି ସମୟ ନୁହେଁ ଯେ ଅତିକ୍ରମ କରିଯିବି। ମୁଁ କୌଣସି ପବନ ନୁହେଁ ଯେ ବହିଯିବି, ମୁଁ କୌଣସି ସମୟ ନୁହେଁ ଯେ ଅତିକ୍ରମ କରିଯିବି। ମୁଁ କୌଣସି ଋତୁ ବି ନୁହେଁ ଯେ ବଦଳିଯିବି। ବାସ୍ ମୁଁ ତ ଗୋଟିଏ ଲୁହ, ଦୁଃଖ ଆଉ ସୁଖରେ ହିଁ ନଜର ଆସିବି।